ପୁରାତନ ମୁଦ୍ରାଗୁଡ଼ିକ ଅତି ମହଙ୍ଗା ହୋଇଥାଏ। ଏହାର ଦାମ ଅତି ବେଶୀରେ ହଜାର ନହେଲେ ଲକ୍ଷ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଆପଣ ଶୁଣିଲେ ହକାବକା ହୋଇଯିବେ ଯେ ଗୋଟିଏ ମୁଦ୍ରାର ଦାମ ହେଉଛି 192 କୋଟି। ଏହା ଏକ ଅମୂଲ୍ୟ ରତ୍ନ ନୁହେଁ ତ ଆଉ କ'ଣ? ତେବେ ଏହି ମୁଦ୍ରାଟି କାହିଁକି ଏତେ ଦାମୀ? କ'ଣ ରହିଛି ଏହି ମୁଦ୍ରାରେ? ଚାଲନ୍ତୁ ଜାଣିବା। ସୋସିଆଲ ମିଡିଆରେ ଏବେ ଏକ ଦାମୀ ମୁଦ୍ରାର ଫଟୋ ଦେଖିବାକୁ ମିଳୁଛି, ଯାହା ଖୁବ୍ ଭାଇରାଲ ମଧ୍ୟ ହେଉଛି। ସୂଚନା ଅନୁଯାୟୀ ମୁଦ୍ରାଟି ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି କରିଛି, ଆଉ ମୁଦ୍ରାଟି ବିଶ୍ୱର ସବୁଠାରୁ ଦାମୀ ମୁଦ୍ରା ବୋଲି କୁହାଯାଉଛି। ଏହି ମୁଦ୍ରାର ନାମ ରଖାଯାଇଛି ଦି କ୍ରାଉନ୍ କଏନ୍, ଏବଂ ଏହାକୁ ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରଚଳନ କରାଯାଇଛି। ମୁଦ୍ରାଟିରେ 3.6 କିଲୋ ସୁନା ଲାଗିଥିବା ବେଳେ 6400 ଛୋଟ ଛୋଟ ହୀରା ଖଣ୍ଡ ମଧ୍ୟ ଖଞ୍ଜାଯାଇଛି। ଏହାର ବ୍ୟାସ ହେଉଛି 9.5 ଇଞ୍ଚ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କଏନ୍କୁ କୌଣସି ବ୍ରିଟିଶ ତିଆରି କରିନାହାନ୍ତି, ବରଂ ଜଣେ ଭାରତୀୟ କାରିଗର ଏହାର ଡିଜାଇନ୍ ଦେଇଛନ୍ତି। ମୁଦ୍ରାଟିକୁ ତିଆରି କରିବା ପାଇଁ ଦୀର୍ଘ 16 ମାସ ସମୟ ଲାଗିଥିଲା। ଭାରତ ସମେତ ଜର୍ମାନୀ, ବ୍ରିଟେନ୍, ସିଙ୍ଗାପୁର ଏବଂ ଶ୍ରୀଲଙ୍କାର କାରିଗରମାନେ ଏହି ମୁଦ୍ରା ତିଆରି କରିବାରେ ସହଯୋଗ କରିଛନ୍ତି। ମୁଦ୍ରାର ଧାରରେ ରାଣୀ ଏଲିଜାବେଥ୍ଙ୍କର 2 କୋଟେସନ୍ ଲେଖାଯାଇଛି। ଏହାର ପ୍ରଥମ କୋଟେସନ୍ ହେଉଛି, ବୟସର ବୃଦ୍ଧି ସହିତ ଅଭିଜ୍ଞତା ଆସିଥାଏ, ଆଉ ଯଦି ଏହାକୁ ସଠିକ୍ ଭାବରେ ବ୍ୟବହାର କରାଯାଏ ତେବେ ଏହା ସମ୍ପତ୍ତିରେ ମଧ୍ୟ ପରିଣତ ହୋଇପାରେ। ଏହାର ଦ୍ୱିତୀୟ କୋଟେସନ୍ ଅର୍ଥ ହେଉଛି, ଅତୀତର ପାର୍ଥକ୍ୟକୁ ପଛରେ ରଖି ଆମକୁ ଏକତ୍ର ହୋଇ ଆଗକୁ ବଢ଼ିବାକୁ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।